ମହାପ୍ରଭୁ ଉଠିଲେ ବୋଲି ସମଗ୍ର ବିଶ୍ୱକୁ ସମଗ୍ର ଚରାଚର ପୃଥିବୀକୁ ସନ୍ଦେଶ ଯାଇସାରିଛି। ଏବେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଚଳଚଞ୍ଚଳ ବଡ଼ଦାଣ୍ଡ, ଚଳଚଞ୍ଚଳ ଶ୍ରୀମନ୍ଦିର ଏବଂ ଭିତରେ ଭକ୍ତମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଭିତରେ ଚତୁଦା ମୂର୍ତ୍ତିଙ୍କର ମଙ୍ଗଳ ଆଳତୀ ଦେଖିବା ପାଇଁ। ମଙ୍ଗଳ ଆଳତୀ ଯାହାକୁ ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ସବୁବେଳେ ସଦିଚ୍ଛା ସ୍ନେହ ରହିଥାଏ, କାହିଁକିନା ମହାପ୍ରଭୁଙ୍କର ସେ ପ୍ରଥମ ମଙ୍ଗଳ ଆଳତୀ ଦେଖି ଦିନ ଆରମ୍ଭ କଲେ ଅତି ସୁନ୍ଦରମୟ ସେ ପରିବେଶ ହୋଇଥାଏ ବା ସେ କାର୍ଯ୍ୟ ଶୁଭ ହୋଇଥାଏ, ଇଏ ବିଶ୍ୱାସ ରହିଆସିଛି। ଯେଉଁଥିପାଇଁ କି କାହିଁ କେଉଁ ଦୂରରୁ ଭକ୍ତମାନେ ଆସିଥାନ୍ତି, ତା ସହିତ ଯେଉଁମାନେ ଶ୍ରୀକ୍ଷେତ୍ରର ଏଇ ଶ୍ରୀକ୍ଷେତ୍ର କିମ୍ବା ତା'ର ଯେଉଁ ନିକଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଥାଏ ସେଠୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଅନେକ ସଂଖ୍ୟାରେ ଆସିଥାନ୍ତି, ଏ ଚିତ୍ର ଆପଣ ଦେଖୁଛନ୍ତି। ଏବଂ ନିହାତି ପକ୍ଷରେ ଭକ୍ତମାନଙ୍କ ପାଖକୁ ମଧ୍ୟ ଯିବା, କାହିଁକିନା ଭକ୍ତଙ୍କର ପ୍ରତିକ୍ରିୟା ନିହାତି ନେବା, ଯେମିତିକି ଭକ୍ତଙ୍କର ପ୍ରତ୍ୟେକ ଦିନ ଆମେ ସାଉଁଟି ଥାଏ ସେ ଭାବର କଥା, ସେ ଅନୁଭବର କଥା। ଯେଉଁ ଅନୁଭବୀ ଭକ୍ତମାନେ ଥାଆନ୍ତି ସେମାନେ ସେ ଭାବର କଥା କହିଥାନ୍ତି, ଭକ୍ତିର କଥା କହିଥାନ୍ତି, ମହାପ୍ରଭୁଙ୍କ ଠାରେ କେମିତି ବିଲୀନ ହୁଅନ୍ତି ସେ କଥା କହିଥାନ୍ତି, ସେ ଚମତ୍କାରର କଥା କହିଥାନ୍ତି, ଯେଉଁ ଚମତ୍କାର ସେମାନେ ଅନୁଭବ କରିଥାନ୍ତି ମହାପ୍ରଭୁଙ୍କର। ଏବଂ ଭିନ୍ନ ସେ ଅନୁଭବ ଭିତରେ, ଭିନ୍ନ ସେ କଥା ଭିତରେ ନିହାତି ପକ୍ଷରେ ଯେଉଁ ସୁନ୍ଦର ମାହୋଲ, ସୁନ୍ଦର ପରିବେଶଟିଏ ସୃଷ୍ଟି ହୋଇଥାଏ ନିହାତି ଭାବରେ। ଆଜି ମଧ୍ୟ ଠିକ୍ ସେହିଭଳି ଦିନଟିଏ ପ୍ରତ୍ୟେକ ଦିନ ଭଳି ଭକ୍ତ ଶ୍ରଦ୍ଧାଳୁମାନେ ଧାଇଁ ଆସିଛନ୍ତି, ଆପଣ ଜାଣିଥିବେ। ଆଉ କିଛି ଦିନ ଅର୍ଥାତ୍ ଆଉ 25 କି ଦିନ ଭିତରେ ରଥଯାତ୍ରା, ଆଉ 25 ଦିନ ପରେ ରଥଯାତ୍ରା, ଏବଂ ରଥଯାତ୍ରା ପାଇଁକି ପୁରା ଚଳଚଞ୍ଚଳ ରଥଖଳା ଏବଂ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ସ୍ନାନ ବେଦୀ ମଧ୍ୟ ଦେଖାଇବାକୁ ଚାହିଁବି। ସ୍ନାନ ବେଦୀ ମଧ୍ୟ ସଜାଇଛି ଏବଂ ନିହାତି ପକ୍ଷରେ ଆପଣ ଜାଣିଛନ୍ତି ସ୍ନାନ ଯାତ୍ରାରେ ମହାପ୍ରଭୁ ଏଇଠି ସ୍ନାନ କରିବେ, ପ୍ରତ୍ୟକ୍ଷ ସ୍ନାନ କରିବେ। ପୁରା ଚରାଚର ପୃଥିବୀ ଏବଂ ଦେବତା ପର୍ଯ୍ୟନ୍ତ ସମସ୍ତେ ମହାପ୍ରଭୁଙ୍କର ସେ ସ୍ନାନ ଲୀଳାକୁ ଦେଖିକି ଅଭିଭୂତ ହେବେ। ଏବଂ ଆମେ ଜାଣିଛେ ଯେମିତି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବିମ୍ବରେ ମନ୍ତ୍ର ସ୍ନାନ କରାଯାଇଥାଏ ଏବଂ ଗୋଟିଏ ଦିନ ସ୍ନାନ ପୂର୍ଣ୍ଣିମାରେ, ବୈଶାଖ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଗୋଟିଏ ଥର ଆମେ ଦେଖିଛେ ଯେ ପ୍ରତ୍ୟେକ ସ୍ନାନ ହୁଏ ମହାପ୍ରଭୁଙ୍କର। ଇଏ ଏକ ଅନନ୍ୟ ପରମ୍ପରା ମହାପ୍ରଭୁଙ୍କର, କାହିଁକିନା ସ୍ନାନଯାତ୍ରା ହିଁ ରଥଯାତ୍ରାର ଆଦ୍ୟ ବୋଲି କହିପାରିବା। ଯେତେବେଳେ ସ୍ନାନଯାତ୍ରା ହୁଏ କିଛି ଦିନ, ଯେତେବେଳେ ତା'ର କିଛି ଦିନ ଉତ୍ତାରେ ଅର୍ଥାତ 15 ଭିତରେ ରଥଯାତ୍ରା ହୋଇଥାଏ, ପୂର୍ଣ୍ଣିମା ଠାରୁ ଦ୍ୱିତୀୟା ପର୍ଯ୍ୟନ୍ତର ତିଥି ରହିଥାଏ। ଯେମିତି ଆମେ ଜାଣିଛେ ଯେ ଏଇଠି ମହାପ୍ରଭୁଙ୍କର ସ୍ନାନ ହେବ, 108 ଜଳା ଗରା ସୁବାସିତ ଜଳ ଅର୍ପଣ ହେବ 3 ଠାକୁରଙ୍କୁ ଏବଂ ମହାପ୍ରଭୁ ସ୍ନାନ କରିବେ। ଯେତେବେଳେ ସବୁବେଳେ ମନ୍ତ୍ର ସ୍ନାନ କରିଥାନ୍ତି ବିମ୍ବରେ, ଏଠି ପ୍ରତ୍ୟେକ ସ୍ନାନ କରିବେ ଏବଂ ମହାପ୍ରଭୁଙ୍କୁ ଗାଧୋଇ ଦିଆଯିବ ବା ସ୍ନାନ କରାଯିବ। ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ରହିଥାନ୍ତି ସେମାନେ ମଧ୍ୟ ସେ ସ୍ନାନର ଦେଖିପାରିଥାନ୍ତି ବା ଅଭିଭୂତ ହୋଇଥାନ୍ତି ତାହାକୁ ଦେଖିକି। ଏବଂ ଆମେ ଅନେକ ସମୟରେ ଇଏ ଯେଉଁ ନୀତିକାନ୍ତି ଗୁଡ଼ିକ କଥା ଯେତେବେଳେ ଆସେ, ସେତେବେଳେ ନିହାତି ଭାବରେ ଭକ୍ତଙ୍କର ସେ ଭାବାବେଗର କଥା ଆସେ, ଭକ୍ତଙ୍କର ସେ ଉତ୍ସାହର କଥା ଆସେ, ଭକ୍ତଙ୍କର ସେ ଅନୁଭୂତିର କଥା ଆସେ, ସ୍ମୃତିର କଥା ଆସେ। ଇଏ ଦେଖୁଛନ୍ତି ଆପଣ ଚିତ୍ର, ଯେଉଁ ଭକ୍ତମାନେ ରହିଛନ୍ତି ସିଂହଦ୍ୱାର ବ୍ୟାରିକେଡ୍ ଭିତରେ ଅପେକ୍ଷା କରିକି ରହିଛନ୍ତି, କେତେବେଳେ ତାଙ୍କର ପାଳି ପଡ଼ିବ, ସୁଯୋଗ ଆସିବ ବା ତାକୁ ଯିବା ପାଇଁ ଅନୁମତି ମିଳିବ, କାଳିଆ ଠାକୁରଙ୍କ ପାଖକୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କ ପାଖକୁ ଟିକେ ଧାଇଁଯିବେ, ଦର୍ଶନ କରିବେ, ଦର୍ଶନର ସେ ଦିବ୍ୟ ଅନୁଭୂତି ନେବେ, ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇକି କାର୍ଯ୍ୟ ଆରମ୍ଭ କରିବେ। ଏବଂ ଆମେ ସେ ଚିତ୍ର ଦେଖୁଛେ।